ଓମ୍ ଶାନ୍ତି। ଆଜିର ବିଷୟବସ୍ତୁ ହେଲା ଦିବ୍ୟ ବୁଦ୍ଧି। ସମୟ ଚକ୍ରରେ ଘୂର୍ଣ୍ଣାୟମାନ ସମସ୍ତଙ୍କର ଜୀବନ ନାଟକ, ଆଉ ସେହି ଜୀବନ ନାଟକ ମଧ୍ୟରେ ଆମେ ସମସ୍ତେ ଜଣେ ଜଣେ ଅଭିନେତା ଓ ଅଭିନେତ୍ରୀ। ସେଥିପାଇଁ କୁହାଯାଏ, ୱାର୍ଲ୍ଡ ଇଜ୍ ଏ ଷ୍ଟେଜ୍, ଲାଇଫ୍ ଇଜ୍ ଏ ଡ୍ରାମା, ମ୍ୟାନ୍ ଇଜ୍ ଏନ୍ ଆକ୍ଟର, ଗଡ଼୍ ଇଜ୍ ଦ ଡାଇରେକ୍ଟର। ସେହି ଜୀବନ ନାଟକ ମଞ୍ଚରେ ସମସ୍ତେ ନିଜେ ନିଜର ଅଭିନୟ କରିବାରେ ତତ୍ପର। କାହାର ଅଭିନୟ ଆକର୍ଷଣୀୟ ତ କାହାର ପୁଣି ନିନ୍ଦନୀୟ। ବାହ୍ୟତାକୁ ଭୁଲି ଆମେ ଯଦି ଅନ୍ତର୍ନିହିତ ଜଗତକୁ ଗତି କରିବା, ତେବେ ଜାଣିବା ବୁଦ୍ଧି ହିଁ ଆତ୍ମାର ଏକ ଅନ୍ତର୍ନିହିତ ଶକ୍ତି। ଆତ୍ମାର ତିନି ଶକ୍ତି, ମନ, ବୁଦ୍ଧି, ସଂସ୍କାର। ମନ ବିଚାର ଉତ୍ପାଦକ, ସଂସ୍କାର କର୍ମଫଳ, ବୁଦ୍ଧି ସନ୍ତୁଳକ ବା ନିୟନ୍ତ୍ରକ। ସେଥିପାଇଁ ସାଙ୍କେତିକ ଚିହ୍ନ ନିକିତି ଦେଖାଯାଏ। ନିକିତିର ଦୁଇ ପଲ୍ଲା ଯଦି ମନ ଓ ସଂସ୍କାର ହୁଏ, ସଠିକ୍ ନିରୂପଣ କରିବାବାଲା କଣ୍ଟା ହେଉଛି ବୁଦ୍ଧି। ବୁଦ୍ଧି ଅନେକ ପ୍ରକାର, ସେଥିମଧ୍ୟରୁ ବିଶାଳ ବୁଦ୍ଧି, ସଂକୀର୍ଣ୍ଣ ବୁଦ୍ଧି, ସରଳ ବୁଦ୍ଧି, ଦିବ୍ୟ ବୁଦ୍ଧି ଏବଂ ନିଶ୍ଚୟ ବୁଦ୍ଧି। ସବୁ ବୁଦ୍ଧି ମଧ୍ୟରୁ ଦିବ୍ୟ ବୁଦ୍ଧି ମହାନ ଓ ମହତ ଅଟେ। ଆଜି କାହା ପାଖରେ ଧନର ଅଭାବ ଥାଇପାରେ, କିନ୍ତୁ ବୁଦ୍ଧିର ନୁହେଁ। ତଥାପି ଭଗବାନଙ୍କ ସାମ୍ନାରେ ଆମେ ସମସ୍ତେ ପ୍ରାର୍ଥନା କରୁ, ହେ ଭଗବାନ, ହେ ବୁଦ୍ଧିଦାତା, ମୋତେ ବୁଦ୍ଧି ଦିଅ, ବୁଦ୍ଧିହୀନରୁ ନିବୃତ କର। ଶିଶୁଟି ପାଠ ପଢ଼ିବା ଆରମ୍ଭରୁ ପ୍ରାର୍ଥନା କରେ, ଏଇସି ବୁଦ୍ଧି ଦୋ ଭଗବାନ, ଭଲେ ବୁରେ କି ହୋ ପେହଚାନ, ଦୋ ହମକୋ ଦିବ୍ୟତା କା ଜ୍ଞାନ, ଜିସେ ବଢ଼େ ହମାରା ମାନ, ଯୋ ତୁମକୋ ପ୍ୟାରେ ଲଗତେ ହେଁ, ହମ ବନ ଯାଏ ୟହି ଇନସାନ। ଆସନ୍ତୁ ତାହେଲେ ଦିବ୍ୟ ବୁଦ୍ଧି ସମ୍ପନ୍ନ ବ୍ୟକ୍ତିକୁ ଚିହ୍ନିବା। ବାସ୍ତବରେ ଦିବ୍ୟ ବୁଦ୍ଧି ସମ୍ପନ୍ନ ବ୍ୟକ୍ତି ଏହାକୁ କହିବା ଯାହାର ମନ, ବାଣୀ, କର୍ମରେ ଦିବ୍ୟତା ପରିପ୍ରକାଶ ପାଉଥିବ। ଦିବ୍ୟ ବୁଦ୍ଧି ବ୍ୟକ୍ତିର ମନରେ ଭାବନା ସୃଷ୍ଟି କରେ, ନିଜେ ବଞ୍ଚ, ଅନ୍ୟକୁ ବଞ୍ଚାଅ। ଦିବ୍ୟ ବୁଦ୍ଧି ବ୍ୟକ୍ତିର ବର୍ତ୍ତମାନ, ଭବିଷ୍ୟତ, ଅତୀତ କାଳର କାର୍ଯ୍ୟକୁ ଶ୍ରେଷ୍ଠ ଏବଂ ମହାନ କରିଥାଏ। ଦିବ୍ୟ ବୁଦ୍ଧି ବ୍ୟକ୍ତିକୁ ନମ୍ର, ଗମ୍ଭୀର, ସହିଷ୍ଣୁ, ସନ୍ତୁଷ୍ଟ କରିଥାଏ। ଦିବ୍ୟ ବୁଦ୍ଧି ବ୍ୟକ୍ତିକୁ ନିର୍ଭୟ, ନିଶ୍ଚୟ, ଦୟାଶୀଳ, କ୍ଷମାଶୀଳ ବନେଇଥାଏ। ଦିବ୍ୟ ବୁଦ୍ଧି ବ୍ୟକ୍ତିକୁ ଦାୟିତ୍ୱବାନ, ଅନୁଶାସିତ ଓ ଆଜ୍ଞାକାରୀ କରାଇଥାଏ। ଦିବ୍ୟ ବୁଦ୍ଧି ଆତ୍ମରକ୍ଷା କରିବାରେ ସାହାଯ୍ୟ କରିଥାଏ। ଦିବ୍ୟ ବୁଦ୍ଧି ସଦା ବିଜୟ ପ୍ରାପ୍ତ କରାଇଥାଏ। ଦିବ୍ୟ ବୁଦ୍ଧି ବ୍ୟକ୍ତିକୁ ଧନ ପ୍ରାପ୍ତ କରାଇଥାଏ। ଥରେ ଦେବଦେବ ମହାଦେବ ଗଣେଶ ଓ କାର୍ତ୍ତିକଙ୍କ ବୁଦ୍ଧି ପରୀକ୍ଷା କରିବାକୁ ଚାହିଁଲେ। ଦୁଇ ପୁତ୍ରଙ୍କୁ ଡାକି କହିଲେ, ଆଜି ତୁମର ବୁଦ୍ଧି ପରୀକ୍ଷା ହେବ। ଯିଏ ଅତି କମ୍ ସମୟରେ ସାରା ବିଶ୍ୱ ବ୍ରହ୍ମାଣ୍ଡ ବୁଲି ଆସିପାରିବ, ସେ ହେବ ବୁଦ୍ଧିବାନ। କାର୍ତ୍ତିକ ପିତାଙ୍କର କଥା ଶୁଣି ଚିନ୍ତା କଲେ, ଏହା ମୋ ପାଇଁ ଅତି ସହଜ ଓ ସରଳ, କାହିଁକିନା ମୟୂର ପିଠିରେ ମୁଁ ବସି ଅତି କମ୍ ସମୟରେ ବିଶ୍ୱ ବ୍ରହ୍ମାଣ୍ଡ ବୁଲି ଆସିପାରିବି। ଗଣେଶ ପିତାଙ୍କର ପ୍ରଥମେ କଥାକୁ ଶୁଣି ଧୀର ଗମ୍ଭୀର ଚିତ୍ତରେ ଭାବିଲେ, ବାପା ତ ଜାଣିଛନ୍ତି ମୋର ବାହନ ମୂଷିକ ମୋତେ କେବେ ହେଲେ ବିଶ୍ୱ ବ୍ରହ୍ମାଣ୍ଡ ବୁଲେଇ ଦେବ ନାହିଁ। ତାହା ଭାବି ଗମ୍ଭୀର ଚିତ୍ତରେ ବସିଥାନ୍ତି। ଏଣେ କାର୍ତ୍ତିକ ମୟୂର ପିଠିରେ ବସିଗଲେଣି। ଗଣେଶଙ୍କ ସାମ୍ନାରେ
ମାତା ପିତାଙ୍କୁ ପ୍ରଣାମ କରି କ୍ଷଣିକେ ଅନ୍ତର୍ଧ୍ୟାନ ହୋଇଗଲେ। ଗଣେଶ ଆଦୌ ଅଧୈର୍ଯ୍ୟ ହୁଅନ୍ତି ନାହିଁ, ସେ ଧୀର ଗମ୍ଭୀର ଚିତ୍ତରେ ବସିଥାନ୍ତି। ଶେଷରେ ତାଙ୍କୁ ଏକ ଦିବ୍ୟ ବୁଦ୍ଧି ଜାତ ହେଲା। ସେ ଭାବିଲେ ମାତା ପିତା ହିଁ ବିଶ୍ୱ ବ୍ରହ୍ମାଣ୍ଡ, ମାତା ପିତା ହିଁ ସର୍ବଦେବ ଦେବ। ତାଙ୍କ ଚାରିପଟେ ବୁଲିବା ଅର୍ଥାତ୍ ବିଶ୍ୱ ବ୍ରହ୍ମାଣ୍ଡ ବୋଲି ଦେବୀ ଦେବତାଙ୍କୁ ଦର୍ଶନ କରିବା। ତେଣୁ ବଡ଼ ଭାଇ ନ ଆସିବା ପୂର୍ବରୁ ସେ ଥରେ ନୁହେଁ ମୂଷିକ ବାହନ ସାଥିରେ ସାତ ଥର ବୁଲି ଆସିଲେ। ବହୁତ ଦିନ ପରେ କାର୍ତ୍ତିକ ଫେରି ମା ବାପାଙ୍କୁ ନମସ୍କାର କରି କହିଲେ, ବାପା ଏବେ କୁହନ୍ତୁ ଆମ ଦୁଇ ଜଣଙ୍କ ମଧ୍ୟରୁ କିଏ ବୁଦ୍ଧିବାନ। ଦେବଦେବ ମହାଦେବ କହିଲେ, ମୁଁ ତ ନିଶ୍ଚିତ କହିବି, ପ୍ରଥମେ ତୁମେ କୁହ କିଏ କିପରି ବିଶ୍ୱ ବ୍ରହ୍ମାଣ୍ଡ ବୁଲି ଆସିଛ। କାର୍ତ୍ତିକ କହିଲେ, ମୁଁ ମୋର ବାହନ ମୟୂର ପିଠିରେ ବସି ବିଶ୍ୱ ବ୍ରହ୍ମାଣ୍ଡ ବୁଲି ଦେବୀ ଦେବତାଙ୍କୁ ମଧ୍ୟ ଦର୍ଶନ କରି ଆସିଛି। ଗଣେଶ କହିଲେ, ବଡ଼ ଭାଇ ନ ଆସିବା ପୂର୍ବରୁ ମୁଁ ଥରେ ନୁହେଁ ସାତ ଥର ବୁଲି ଆସିଛି ଏବଂ ଦେବୀ ଦେବତାଙ୍କୁ ମଧ୍ୟ ଦର୍ଶନ କରି ଆସିଛି। ଗଣେଶଙ୍କ କଥା ଶୁଣି କାର୍ତ୍ତିକ ଆଶ୍ଚର୍ଯ୍ୟ ହେଲେ ଏବଂ ଦେବଦେବ ମହାଦେବ ମଧ୍ୟ ଆଶ୍ଚର୍ଯ୍ୟ ହେଲେ ଏବଂ କହିଲେ, ମୁଁ ତ ଦେଖିଛି ତୁ ମୋ ଚାରିପଟେ ବୁଲାବୁଲି କରୁଥିଲୁ, ତୁ କେତେବେଳେ ଯାଇ ବିଶ୍ୱ ବ୍ରହ୍ମାଣ୍ଡ ବୁଲିଲୁ ଏବଂ ଦେବୀ ଦେବତାଙ୍କୁ ମଧ୍ୟ ଦର୍ଶନ କରିଛୁ। ପାର୍ବତୀ ସେହି କଥା ଶୁଣିଥିଲେ। ପାର୍ବତୀ କହିଲେ, ଏଥିରେ କଲି କରିବା କିଛି ନୁହେଁ, ସେ କହୁ କିପରି ବିଶ୍ୱ ବ୍ରହ୍ମାଣ୍ଡ ବୁଲିଲା ଏବଂ ଦେବୀ ଦେବତାଙ୍କୁ ଦର୍ଶନ କଲା। ଗଣେଶ କହିଲେ, ମାତା ପିତା ହିଁ ବିଶ୍ୱ ବ୍ରହ୍ମାଣ୍ଡ, ମାତା ପିତା ହିଁ ସର୍ବଦେବ ଦେବ। ତାଙ୍କ ଚାରିପଟେ ବୁଲିବା ଅର୍ଥାତ୍ ବିଶ୍ୱ ବ୍ରହ୍ମାଣ୍ଡ ବୁଲିବା, ତାଙ୍କ ଚାରିପଟେ ବୁଲିବା ଅର୍ଥାତ୍ ଦେବୀ ଦେବତାଙ୍କୁ ଦର୍ଶନ କରିବା। ଗଣେଶଙ୍କ କଥା ଯୁକ୍ତି ସଙ୍ଗତ ହେଲା। ତାଙ୍କ ବୁଦ୍ଧିକୁ ସମସ୍ତେ ତାରିଫ କଲେ। ବାସ୍ତବରେ ଦିବ୍ୟ ବୁଦ୍ଧି ହିଁ ବିଜୟର ପଥ ସଦା ପରିଷ୍କାର କରିଥାଏ, ଶ୍ରେଷ୍ଠ କରାଇ ସଦା ବିଜୟ କରାଇଥାଏ। ପୁନଶ୍ଚ ଦିବ୍ୟ ବୁଦ୍ଧିଯୁକ୍ତ ମାନବ ହଂସ ପରି, ହଂସ ଯେପରି କ୍ଷୀର ଓ ନୀରକୁ ଅଲଗା କରି କ୍ଷୀରଟିକୁ ହିଁ ଗ୍ରହଣ କରିଥାଏ, ଠିକ୍ ସେହିପରି ଦିବ୍ୟ ବୁଦ୍ଧିଯୁକ୍ତ ମାନବ ଭଲ ଓ ମନ୍ଦକୁ ଅଲଗା କରି ଭଲଟିକୁ ହିଁ ଗ୍ରହଣ କରିଥାଏ। କେହି କେହି ନିଜକୁ ବୁଦ୍ଧିବାନ ବୋଲି ଭାବନ୍ତି ଏବଂ ଅନ୍ୟକୁ ବୁଦ୍ଧିହୀନ ଭାବନ୍ତି। ଥରେ ଚାରିଜଣ ସାଙ୍ଗ ଥିଲେ, ତିନି ଜଣ ଥିଲେ ପାଠ ପଢ଼ି ବୁଦ୍ଧିବାନ ଏବଂ ଆଉ ଜଣେ ଥିଲେ ସମ୍ପୂର୍ଣ୍ଣ ମୂର୍ଖ। ତିନି ଜଣ ସାଙ୍ଗ ଦିନେ ଚିନ୍ତା କଲେ, ଆମେ ଏତେ ପାଠ ପଢ଼ି ଲାଭ କ'ଣ? ଆମେ ଯଦି ପାଠ ପଢ଼ି ବିଦ୍ୟା ବଳରେ ଅର୍ଥ ଉପାର୍ଜନ ନ କରିବା, ତାହା ଚିନ୍ତା କରି ଦିନେ ସ୍ଥିର କଲେ ଭ୍ରମଣ କରିଯିବା ପାଇଁ ଅର୍ଥ ଉପାର୍ଜନ କରିବେ। ପ୍ରଥମ ସାଙ୍ଗ କହିଲା, ଆମେ ଚତୁର୍ଥ ନମ୍ବର ସାଙ୍ଗକୁ ମଧ୍ୟ ସାଙ୍ଗରେ ନେଇଯିବା। ଆଉ ଦୁଇ ଜଣ ସାଙ୍ଗ କହିଲେ, ଆମେ ଏତେ ପାଠ ପଢ଼ି ଅର୍ଥ ଉପାର୍ଜନ କରିବା, ଆଉ ସେ ଭାଗ ନେବ? ଆଉ ଜଣେ କହିଲେ, ସେ ଯେହେତୁ ଆମର ସାଙ୍ଗ, ତାଙ୍କୁ ନ ନେଲେ ଅସୁନ୍ଦର ହେବ, ତାଙ୍କୁ ମଧ୍ୟ ନେଇଯିବା। ଶେଷରେ ଚାରିଜଣ ସାଙ୍ଗ ବାହାରିଲେ ଭ୍ରମଣ ପାଇଁ। ରାସ୍ତାରେ ଯାଉ ଯାଉ ଏକ ଅରଣ୍ୟ ପଡ଼ିଲା। ଅରଣ୍ୟରେ ଚାରିଜଣ ସାଙ୍ଗ ଅଟକିଗଲେ। ଅଟକି ଯିବାର କାରଣ ଥିଲା, ସେହି ଜାଗାରେ ଗୋଟିଏ ଅସ୍ଥି କଙ୍କାଳ ପଡ଼ିଥିଲା। ବୁଦ୍ଧିବାନ ତିନି ସାଙ୍ଗ ସେହି ଜୀବର ଅସ୍ଥି କଙ୍କାଳ ଦେଖି
ଚିନ୍ତା କଲେ ଆମର କାର୍ଯ୍ୟ ଆରମ୍ଭ ପୂର୍ବରୁ ଏଠାରେ ଆମକୁ ବୁଦ୍ଧି ପରୀକ୍ଷା କରିବାକୁ ପଡ଼ିବ। ପ୍ରଥମ ସାଙ୍ଗ କହିଲା, ମୁଁ ମୋର ବିଦ୍ୟା ବଳରେ ଏହି ଅସ୍ଥି କଙ୍କାଳ ଗୁଡ଼ିକ ଯୋଡ଼ିଦେବି। ଏବଂ ଦ୍ୱିତୀୟ ସାଙ୍ଗ କହିଲା, ଏହି ଅସ୍ଥି କଙ୍କାଳରେ ମୁଁ ମୋର ବିଦ୍ୟା ବୁଦ୍ଧି ବଳରେ ରକ୍ତ ମାଂସ ଭରିଦେବି। ଏବଂ ତୃତୀୟ ନମ୍ବର ସାଙ୍ଗ କହିଲା, ଏହି ଅସ୍ଥି କଙ୍କାଳରେ ଏହି ଜୀବଟିରେ ମୁଁ ମୋର ବିଦ୍ୟା ବୁଦ୍ଧି ବଳରେ ଜୀବଦାନ ଦେଇଦେବି। ଚତୁର୍ଥ ନମ୍ବର ସାଙ୍ଗ ଏମାନଙ୍କର କଥା ଶୁଣି ଭାବିଲା, ଜୀବଟି ଯଦି ଜୀବଦାନ ପାଇଯିବ ଏଥିରେ ନିଶ୍ଚିତ କିଛି କ୍ଷତି ଘଟିବ, ତେଣୁ ସେ ମନା କଲା। ଚତୁର୍ଥ ନମ୍ବର ସାଙ୍ଗର କଥା ଶୁଣି ସମସ୍ତେ ହସିଲେ ଏବଂ ନିଜ ନିଜ କାର୍ଯ୍ୟରେ ଲାଗିପଡ଼ିଲେ। ପ୍ରଥମ ସାଙ୍ଗ ଅସ୍ଥି କଙ୍କାଳ ସବୁ ଯୋଡ଼ିଦେଲା, ତୃତୀୟ ସାଙ୍ଗ ଜୀବଦାନ ଦେଇ ଦେଖିଲା ଯେ ତାହା ଏକ ସିଂହ। ସିଂହ ଜୀବଦାନ ପାଇ ଆଖି ଖୋଲିଲା ଏବଂ ହାଇ ମାରିଲା। ସାଙ୍ଗ ଖୁସି ହେଲା ବେଳକୁ ସିଂହ ଭୀମ ଗର୍ଜନ କରି ସାଙ୍ଗ ଆଡ଼କୁ ଝାମ୍ପ ଦେଲା। ଅତି କମ୍ ସମୟରେ ତିନି ଜଣ ସାଙ୍ଗକୁ ମାରି ମାଂସ ସବୁ ଖାଇ ପକାଇଲା। ଚତୁର୍ଥ ନମ୍ବର ସାଙ୍ଗ ନିଜର ବିଦ୍ୟା ବୁଦ୍ଧି ବଳରେ ଗଛ ଉପରକୁ ଚଢ଼ି ନିଜର ଜୀବନ ରକ୍ଷା କରିପାରିଲା। କହିବାର ଅର୍ଥ ହେଲା, ପାଠ ପଢ଼ି କେହି ବୁଦ୍ଧିବାନ ହୁଅନ୍ତି ନାହିଁ, କିମ୍ବା ଜନ୍ମରୁ କେହି ବୁଦ୍ଧିବାନ ହୁଅନ୍ତି ନାହିଁ। ସଂସାର ରୂପକ ପାଠଶାଳାରେ ପଢ଼ି ପଢ଼ି ବୁଦ୍ଧିବାନ ହେବାକୁ ପଡ଼ିଥାଏ, କିମ୍ବା ପୂର୍ବ ଜନ୍ମର ସଂସ୍କାର ଅନୁସାରେ ବୁଦ୍ଧିଜାତ ହୋଇଥାଏ। ସଂସାରରେ ପାଠ ପଢ଼ି ଅନେକ ଯୋଗ୍ୟତା ପ୍ରାପ୍ତ କରି ନିଜକୁ ବୁଦ୍ଧିବାନ ମଣୁଛନ୍ତି। ବର୍ତ୍ତମାନ ଦିଆଯାଉଥିବା ଶିକ୍ଷା ଭୌତିକ ପ୍ରାପ୍ତି ପାଇଁ ଏବଂ ଅର୍ଥ ଉପାର୍ଜନ କରିବା ପାଇଁ। ବାସ୍ତବରେ ଅର୍ଥ ଉପାର୍ଜନ କରିବା ପାଇଁ ଦିବ୍ୟ ବୁଦ୍ଧି ସାହାଯ୍ୟ କରିଥାଏ ତାହା କେହି ଜାଣିପାରନ୍ତି ନାହିଁ। ଦିବ୍ୟ ବୁଦ୍ଧି କିପରି ଅର୍ଥ ଉପାର୍ଜନରେ ସାହାଯ୍ୟ କରେ ତାହା ଏକ ମୁଁ କାହାଣୀ ଉପସ୍ଥାପନ କରୁଛି। ଗୋଟିଏ ପରିବାରରେ ପାଞ୍ଚ ଜଣ ସଦସ୍ୟ ଥିଲେ, ମା ବାପା ତିନି ପୁଅ। ବାପା ଥରେ କହିଲେ, ଆମର ତ ଅନ୍ତିମ ସମୟ ଆସିଗଲାଣି, ଆମେ ତୀର୍ଥ ପାଇଁ ଯାଉଛୁ, ଆଉ ଦୁଇ ବର୍ଷ ପରେ ଫେରିବୁ। ମୋ ପାଖରେ କେବଳ 3 କେଜି ଗହମ ଅଛି, 3 କେଜି ଗହମ ବ୍ୟତୀତ ଆଉ କିଛି ଧନ ନାହିଁ। ମୁଁ ମୋର ସନ୍ତକ ସ୍ୱରୂପ ତିନି ଜଣକୁ କେଜାଇ ଲେଖେଁ ଗହମ ଦେଇଯାଉଛି, ମୋତେ 2 ବର୍ଷ ପରେ ଫେରାଇବ। ପ୍ରଥମ ପୁଅ ଭାବିଲା, ବାପା ତ କହିଛନ୍ତି 2 ବର୍ଷ ପରେ ଦେବା ପାଇଁ, ଏହାକୁ ଠିକ୍ ଭାବରେ ବାଛି ଠିକ୍ ସ୍ଥାନରେ ରଖିଦେବି। ଦ୍ୱିତୀୟ ପୁଅ ଭାବିଲା, ବାପା ତ କହିଛନ୍ତି 2 ବର୍ଷ ପରେ ଦେବା ପାଇଁ, ଏହାକୁ କିଏ ସମ୍ଭାଳି ରଖିବ, ଏହାକୁ ରୁଟି କରି ଖାଇଦେବି। କିନ୍ତୁ ତୃତୀୟ ନମ୍ବର ପୁଅ ଭାବିଲା, ଗହମ ଦାନାଟି ଉତ୍ତମ ଧରଣର ଅଛି, ଏହାକୁ ବୁଣିଲେ ଭଲ ଗଛ ହେବ, ବହୁତ ଅମଳ ଦେବ। ତାହା ଭାବି ଠିକ୍ ଭାବରେ ଚାଷ କଲା। 2 ବର୍ଷ ପରେ ଗହମ ବହୁତ ପାଇଲା ଏବଂ ବାପାକୁ 1 କେଜି ବଦଳରେ 1 କ୍ୱିଣ୍ଟାଲ ଗହମ ଦେଲା। ବାପା ଖୁସି ହେଲେ, କିନ୍ତୁ ପ୍ରଥମ ପୁଅର ଗହମ 2 ବର୍ଷ ପରେ ପୋକ ଲାଗିଯାଇଥିଲା। ଦ୍ୱିତୀୟ ନମ୍ବର ପୁଅର
ଅବସ୍ଥା ଏପରି ହୋଇଯାଇଥିଲା ଯାହାକି 1 କେଜି ଗହମ କିଣିଦେବା ପାଇଁ ସକ୍ଷମ ହେଲା ନାହିଁ। ଏହି କାହାଣୀର କହିବାର ଉଦ୍ଦେଶ୍ୟ ହେଲା, ଦିବ୍ୟ ବୁଦ୍ଧି ହିଁ ଅର୍ଥ ଉପାର୍ଜନରେ ସାହାଯ୍ୟ କରିଥାଏ। ବୁଦ୍ଧିର ପ୍ରୟୋଗରେ ହିଁ ବୁଦ୍ଧିହୀନ ବୁଦ୍ଧିବାନ ବନିବାକୁ ପଡ଼େ। ବର୍ତ୍ତମାନ ଦିଆଯାଉଥିବା ଶିକ୍ଷାକୁ ଦିବ୍ୟ ବୁଦ୍ଧି କୁହାଯିବ ନାହିଁ। ଏହି ବିଦ୍ୟା ବୁଦ୍ଧି ବଳରେ ଶରୀର ସୁସ୍ଥ ରହିପାରେ, କିନ୍ତୁ ମନ ନୁହେଁ। ଶରୀର ଦେଖିବାକୁ ହୃଷ୍ଟପୃଷ୍ଟ, କିନ୍ତୁ ମନ କାମ କ୍ରୋଧ ଲୋଭ ମୋହ ଅହଙ୍କାର ରୂପକ ରୋଗରେ ପୀଡ଼ିତ। କ୍ଷଣିକ ସୁଖ ପାଇଁ ଅନେକ ପ୍ରକାର ମନୋରଞ୍ଜନ କରୁଛନ୍ତି, ମନୋରଞ୍ଜନ ଦ୍ୱାରା ମନକୁ ମୋଡ଼ୁଛନ୍ତି। ଅର୍ଥାତ୍ ଉପନ୍ୟାସ ପଢ଼ିବା, ଚଳଚ୍ଚିତ୍ର ଦେଖିବା, ବିଭିନ୍ନ କ୍ଲବ ଯିବା, ଏଥିରେ ପ୍ରକୃତ ଶାନ୍ତି ମିଳିପାରୁନାହିଁ କିମ୍ବା ଚରିତ୍ର ନିର୍ମାଣ ହୋଇପାରୁନାହିଁ। ଏଗୁଡ଼ିକ କରିବା ଦ୍ୱାରା ମନ ଆହୁରି ଖରାପ ଗତିରେ ଗତି କରୁଛି। ମନ ସର୍ବଦା ଇଚ୍ଛା ରଖିଥାଏ, ଇଚ୍ଛାର ଅନ୍ତ ନାହିଁ। ଇଚ୍ଛା ମନୁଷ୍ୟକୁ କେବେ ହେଲେ ଆଚ୍ଛା ବନେଇ ନଥାଏ। ଏହାର ଉପଚାର ପାଇଁ ଆମକୁ ଦରକାର ଦିବ୍ୟ ବୁଦ୍ଧି। ତାହେଲେ ଏହି ଦିବ୍ୟ ବୁଦ୍ଧି ଦେବ କିଏ? ଏହି ଦିବ୍ୟ ବୁଦ୍ଧିଦାତା କୌଣସି ହାଡ଼ ମାଂସର ଶରୀରଧାରୀ ନୁହନ୍ତି, ସେ ହେଉଛନ୍ତି ସ୍ୱୟଂ ପରମପିତା ପରମାତ୍ମା ଶିବ। ଦିବ୍ୟ ବୁଦ୍ଧି କୌଣସି ବସ୍ତୁ ନୁହେଁ ଯାହାକି କିଣି ଆଣିବା ବା ଖୋଜି ଆଣିବା। ବୁଦ୍ଧ ଦେବକୁ ସାଂସାରିକ ମୋହ ମମତା ବାନ୍ଧି ପାରିନଥିଲା। ସ୍ୱାମୀ ବିବେକାନନ୍ଦ ମଧ୍ୟ ସମୁଦ୍ର ଲଙ୍ଘି ଶେଷରେ ଦୀପ ମଧ୍ୟରେ ଧ୍ୟାନ କରି ଯେଉଁ ଦିବ୍ୟ ଜ୍ଞାନ ଜାତ ହୋଇଥିଲା, ତାହା ସମସ୍ତଙ୍କ ପାଇଁ ଦିଗ୍ଦର୍ଶନ ଦେଇଥିଲା। ସେହି ପରମପିତା ପରମାତ୍ମାଙ୍କର ଦିବ୍ୟତାରେ ପରିପୂର୍ଣ୍ଣ ଗଣେଶ ସରସ୍ୱତୀ ଆଜି ମଧ୍ୟ ପୂଜିତ। ଗୀତାର କହିବା ଅନୁସାରେ, ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତନମ୍ ସୁଜାମ୍ୟହମ୍, ପରିତ୍ରାଣାୟ ସାଧୁନାମ୍ ବିନାଶାୟ ଚ ଦୁଷ୍କୃତାମ୍, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେତେବେଳେ ଧର୍ମର ଗ୍ଲାନି ହୁଏ, ଯେତେବେଳେ ଅନ୍ୟାୟ ଅତ୍ୟାଚାର ପାପାଚାର ବଢ଼ିଯାଏ, ସେହି ସମୟରେ ମୁଁ ଏହି ଧରାପୃଷ୍ଠକୁ ଅବତରଣ କରେ ଏବଂ ଦୁଷ୍ଟମାନଙ୍କୁ ପରିତ୍ରାଣ କରେ। ବର୍ତ୍ତମାନ ସେହି ସମୟ ଆସି ପହଞ୍ଚିଯାଇଛି। ଧରାପୃଷ୍ଠରେ ସ୍ୱୟଂ ପରମପିତା ପରମାତ୍ମା ନିରାକାର ଶିବ ସିନ୍ଧୁ ପ୍ରଦେଶର ହାଇଦ୍ରାବାଦ ସହରଠାରେ ଏକ ବୃଦ୍ଧ ମାନବ ଶରୀରରେ ଅବତରଣ କରି ସହଜ ରାଜଯୋଗ ଶିକ୍ଷା ଦେଇ ପତିତ୍ରୁ ପାବନ ବନେଇଥାନ୍ତି ଏବଂ କଳିଯୁଗକୁ ସତଯୁଗରେ ପରିଣତ କରିଥାନ୍ତି। ତେଣୁ ଆମେ ଯଦି ସେହି ସହଜ ରାଜଯୋଗ କରିବା, ଆତ୍ମା ସହିତ ପରମାତ୍ମାଙ୍କୁ ଯୋଡ଼ିଦେବା, ତାହେଲେ ଦିବ୍ୟ ବୁଦ୍ଧି ମିଳିଯିବ ଏବଂ ନିଜେ ବଦଳି ସାରା ବିଶ୍ୱକୁ ମଧ୍ୟ ବଦଳେଇ ପାରିବା। ଓମ୍ ଶାନ୍ତି।